ଯାଜପୁର ଜିଲ୍ଲା ବରୀ ଅଧୀନସ୍ଥ କମ୍ପଗଡ଼ ଗ୍ରାମ ବ୍ରିଜ ଛକ ନିକଟରେ ତୈଲିକ ବୈଶ୍ୟ ସଂଘ ପକ୍ଷରୁ ବୁଧବାରଠାରୁ କାର୍ତ୍ତିକେଶ୍ୱର ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଛି। 1940 ମସିହାରୁ ଏହି ପୂଜା ରୀତିନୀତି ଅନୁଯାୟୀ ପାଳନ ହୋଇଥାଏ ବୋଲି କୁହାଯାଇଛି। ତେବେ ଭାଇଚାରା ବଜାୟ ରଖିବା ପାଇଁ ଏହି ପୂଜାରେ ସମସ୍ତେ ଏକାଠି ହୋଇ ହରିନାମରେ ବିଭୋର ହୋଇଥାନ୍ତି ବୋଲି କମିଟିର ସଭାପତି ଗୌରାଙ୍ଗ ଚନ୍ଦ୍ର ସାହୁ, ସମ୍ପାଦକ ନୃସିଂହ ଚରଣ ସାହୁ, କୋଷାଧ୍ୟକ୍ଷ ଧରଣୀଧର ସାହୁ କହିଛନ୍ତି। 18 ତାରିଖ ଓ 19 ତାରିଖ 2 ଦିନ ଧରି ଯୁବ ସମ୍ରାଟ ପାଲା ଗାୟକ ନୃସିଂହ ଚରଣ ହୋତା ପାଲା ପରିବେଷଣ କରିବେ। ଉଦଯାପିତ ଦିବସ 20 ତାରିଖ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ଘୋଡ଼ାନାଚ ପରିବେଷଣ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରି ଆଶିଷ ଭିକ୍ଷା କରିଥାନ୍ତି। ଯୁବ ସମାଜସେବୀ ଦିବ୍ୟପ୍ରକାଶ ସାହୁ, ସାମ୍ବାଦିକ ବାଞ୍ଛାନିଧି ସାହୁ, ସମାଜସେବୀ ଆଶିଷ ସାମଲ, ଶିଶିର ସାହୁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଆଜି କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଏହି ମଣ୍ଡପରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ପୁରୁଖା ବ୍ୟକ୍ତିମାନେ ମତ ଦେଇଛନ୍ତି। ବରୀ ବିଧାୟିକା ସୁନନ୍ଦା ଦାସ, ପ୍ରତିନିଧି ଦେବେନ୍ଦ୍ର ଦାସ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଅଞ୍ଚଳର ପୁରାତନ ଅନୁଷ୍ଠାନ ଉଜ୍ଜୀବିତ ହୋଇ ରହିଥିବାରୁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଯାଜପୁରରୁ ଆଜ୍ଞା, ଟିକେ ପରିଚୟ ଦେଲେ। ମୋ ନାଁ ହେଉଛି ନୃସିଂହଚରଣ ସାହୁ। କାର୍ତ୍ତିକେଶ୍ୱର କାର୍ତ୍ତିକେଶ୍ୱର କେବେଠାରୁ? ପୂଜା କମିଟିର ସାଧାରଣ ସମ୍ପାଦକ। ଏ ଅନୁଷ୍ଠାନଟି ଆମର 1940 ମସିହାରୁ ଆରମ୍ଭ ହୋଇଛି। ସ୍ୱର୍ଗତ ବଟକୃଷ୍ଣ ସାହୁ ପ୍ରଥମ ଉଦ୍ୟୋକ୍ତା ଥିଲେ। ପରବର୍ତ୍ତୀ କାଳେ ତାଙ୍କରି ବଂଶଧର ବର୍ତ୍ତମାନ ମୁଖ୍ୟ ଭୂମିକାରେ ଅଛନ୍ତି। ତେଣୁ 1940 ଠାରୁ ଏପର୍ଯ୍ୟନ୍ତ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଛି ଏବଂ ଏହି ଅନୁଷ୍ଠାନକୁ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକା ନିରଞ୍ଜନ କର, ହରିନାଥ, ପରମାନନ୍ଦ ଶରଣ, ଜଗନ୍ନାଥ ବେହେରା ପାଲା କରି ଯାଇଛନ୍ତି। ପାଲା ସଂସ୍କୃତିରେ ଗୋଟେ ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସେ ପାଲା ସଂସ୍କୃତି ଉପରେ ଆମ ଅନୁଷ୍ଠାନ ଚାଲିଛି ଏବଂ ନିଜସ୍ୱ ଘର, ନିଜସ୍ୱ ଜାଗା। ଆମେ କେବଳ ଆମର ତେଲି ଜାତି କେବଳ ଏ ଅନୁଷ୍ଠାନର ଅଂଶୀଦାର। ଅନ୍ୟ କୌଣସି ଆମେ ଚାନ୍ଦା ଆଣୁନା କି ଚାନ୍ଦା ତାଙ୍କୁ ମାଗୁନା। ଏ ହେଉଛି ଆମର ଐତିହ୍ୟ। କାର୍ତ୍ତିକେଶ୍ୱରଙ୍କୁ ପୂଜା କରିବା ଦ୍ୱାରା କ'ଣ ଆପଣ ପାଇଛନ୍ତି? କିଛି ମାନସିକଧାରୀ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଜି ଯେଉଁ ଅନୁଷ୍ଠାନଟି ଅଛି, ଯୁଗଳ କିଶୋର ସାହୁ ସିଏ ମାନସିକ କରି 12 ବର୍ଷ କଳସ ବୁଡ଼େଇଲେ। ପାଞ୍ଚଟା ଝିଅ ଉପରେ ତାଙ୍କର ଠାକୁରଙ୍କ କୃପାରୁ ଗୋଟେ ପୁଅ ହେଇଛି। ତେଣୁ ବହୁତ ବିଶ୍ୱାସ ଆମ ଠାକୁରଙ୍କ ଉପରେ ରହିଛି। ଏମିତି ଚାରି ପାଞ୍ଚ ଜଣ ମାନସିକ କରିକି ତାଙ୍କ ମାନସିକ ପୂରଣ ହେଇଛି। ଆମେ ଅବଶ୍ୟ ଠାକୁରଙ୍କୁ ସବୁ ରକମ ପୂଜାବିଧି ଯାହା ଲାଗେ, ଆମେ କୌଣସି ତ୍ରୁଟି କରୁନା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମ ଜାତିର ବର୍ଷ ସାରା ମନମାଳିନ୍ୟ ଥିଲେ, କିନ୍ତୁ ଇଏ 5 ଦିନ ଆମେ ସମସ୍ତେ ଏକ। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।